ବସ୍ରେ ଯାଉଛୁ। ବସ୍ରେ ଭୁବନେଶ୍ୱର ଆସି ପହଞ୍ଚିଲା ପରେ ଭୁବନେଶ୍ୱର ଟିକେ ବୁଲାବୁଲି କଲୁ। ତାର ଷ୍ଟେସନ୍ରେ ଯାଉଛୁ। ଷ୍ଟେସନ୍ରେ ଗଲାପରେ ଆମେ ଦେଖିବାକୁ ପାଇଲୁ ଯେ ଆମର ଟ୍ରେନ୍ ବହୁତ ଲେଟ୍ ହେଇଛି। ମିନିମମ୍ 6 ଘଣ୍ଟା 8 ଘଣ୍ଟା ଲେଟ୍ ହେଇଗଲା। ସକାଳ 6ଟାରେ ଥିଲା ଆମ ଟ୍ରେନ୍। ତ ଆମେ ରାତି ସାରା ଗିରି ବୁଲିଲୁ। ଭାବିଥିଲୁ କେହି ନଥିବେ, ସତ୍ୟ କଥା କେହି ବି ନାହାନ୍ତି ଷ୍ଟେସନ୍। ଦେଖନ୍ତୁ ଆପଣ ପଛରେ ଦେଖିବାକୁ ଷ୍ଟେସନ୍ କେହି ବି ନାହାନ୍ତି। ଗୋଟେ ବୁଲିବାର ମଜା ଦେଖନ୍ତୁ। ଷ୍ଟେସନରେ ରାତି 11ଟା ପରେ ହେଇଗଲାଣି, କେହି ନାହାନ୍ତି ବାହାର ଲୋକ, ପୁରା ଫାଙ୍କା ଫାଙ୍କା। ସବୁ ଖାଇଦେବ ବୋଲି ଜଣା ପଡ଼ୁନି ଆଗରୁ। ଦେଖିଲେ ଆପଣ ଆସନ୍ତୁ ରାତିରେ ଦେଖି ମୋତେ କମେଣ୍ଟ କହିବେ। ଆଉ କାଲି ଆମେ ଯିବା ହରିଦ୍ୱାର, କେତେ ଯିବା କେଦାରନାଥ। 4ଟା ଆସିକି ପହଞ୍ଚିଲା ପରେ 4ଟା ବାଗେଇ ପିଆ ହେଲା। ତାପରେ ଆମେ ଟ୍ରେନ୍କୁ ୱେଟ୍ କଲୁ, ଟ୍ରେନ୍ କେତେବେଳେ ଆସିବ। ଆମେ ଟ୍ରେନ୍ ଚାଲିଲୁ। ସେଇଠି ବଇଛି ଜାଣିନି ଏତେ କରୁଥିଲି
ହର୍ମାସ ହେଲାଣି ଏଥର ଚଢ଼ିବୁ ଆମେ। ସେ ଝିଅଟା କଲି ଗଲୁ। ट्रेन चक्का 4टा खोला हब ये ता मिस्त्री स्टेशन जीव आम हरिद्वार स्टेशन में आज रात रही रही काली बस जो हरिद्वार टू गौरी को आजिकल तो गौरी को जहाँ बस जाऊँगी सी जाने सीतापुर स्टेशन छाड़ी देते से चल चलिए सोनप्रयाग आप टैक्सी मिल आसते देखिए आगे कौन कौन हो बहुत चेष्टा पर आम आस पहुँच जाइए हरिद्वार स्टेशन को आप देखते जय भोलेनाथ। स्टेशन में किसी रिल फिल बनइलु बन सारापर रात भी स्टे कर भाविचु आ रात रहा राति 3टार देखो निद भांगी जाइए पुणी रात देखी ये गाधुआ पाधुआ कर पुणी थे बस स्टाण्ड आड़े जी केदारनाथ